ସେଲ୍ଫି କିଏ ନ ନିଅନ୍ତି, ମୁଁ ବି ନିଏ, ଆପଣମାନେ ମଧ୍ୟ ନିଅନ୍ତି, କିନ୍ତୁ ଏ ସେଲ୍ଫି ନେବା ପଛରେ ଜଣଙ୍କର ଜୀବନ ବି ଯାଇପାରେ, ଏକଥା ହୁଏତ ହଠାତ୍ କିଏ ବିଶ୍ୱାସ କରିପାରିବେନି। ଉପରେ ଭିଡ଼ିଓଟି ଦେଖୁଥିବେ, ଭିଡ଼ିଓଟି ଏବେ ସୋସିଆଲ ମିଡ଼ିଆରେ ବହୁତ ଭାଇରାଲ ହେଉଛି। ସୁନ୍ଦରଗଡ଼ର ରାଇଜଙ୍ଗପୁର ଠାରେ ଗୋଟିଏ 27 ବର୍ଷର ଝିଅ ଅନୁପମା ପ୍ରଜାପତି ଇବି ନଦୀ କୂଳରେ ନିଜ ପରିବାର ସହିତ ପିକନିକ୍ କରିବା ପାଇଁ ଯାଇଥିଲେ, କିନ୍ତୁ ହଠାତ୍ ସେଠାରେ ସେଲ୍ଫି ନେବା ଟାଇମ୍ରେ ପାଖରେ ଛିଡ଼ା ହୋଇଥିବା ଜଣେ ବ୍ୟକ୍ତି ଜଣଙ୍କ ଭାରସାମ୍ୟ ହରାଇଥିଲେ। ତାହାଫଳରେ ସେଇ ଝିଅ ଜଣଙ୍କ ସେ ନଦୀରେ ଲୀନ ହୋଇଯାଇଥିଲେ। ବହୁତ ଖୋଜାଖୋଜି ଚାଲିଥିଲା, କିନ୍ତୁ 22 ଘଣ୍ଟା ପରେ ତାଙ୍କର ସେଠାରୁ ମୃତଦେହ ମିଳିଥିଲା। ଭିଡ଼ିଓରେ ଦେଖିପାରୁଥିବେ ଲୋକମାନଙ୍କର ସେଠାରେ ଦୁଃଖର ଛାୟା ଖେଳିଯାଇଛି, କାହିଁକି ନା ଶୁଣିବା ପାଇଁ ଏହା ମିଳୁଛି ତାଙ୍କର ନିର୍ବନ୍ଧ ହୋଇଯାଇଥିଲା, ଆଉ 2 ମାସ ପରେ ତାଙ୍କର ମ୍ୟାରେଜ୍ ହୋଇଥାନ୍ତା। ଦେଖନ୍ତୁ, ଡିସେମ୍ବର ଜାନୁଆରୀ ମାସରେ ଆମେ ବହୁତ ଜାଗାକୁ ଯାଉ ପିକନିକ୍ କରିବା ପାଇଁ, ୱାଟରଫଲ୍ ହେଉ, ଯେକୌଣସି ଜାଗାକୁ ହେଉ, ତ ଆମେ କେମିତି ନିଜେ ସୁରକ୍ଷିତ ହେବା ଆଉ ଅନ୍ୟମାନଙ୍କୁ କେମିତି ସୁରକ୍ଷିତ କରାଇବା ସେଟା ଆମର କର୍ତ୍ତବ୍ୟ। ତ ଏଇ ଭିଡ଼ିଓ ମାଧ୍ୟମରେ ଅନ୍ୟମାନଙ୍କୁ ସେୟାର କରନ୍ତୁ, ଜଣାନ୍ତୁ ଯିଏ ବି ଯେଉଁ ଜାଗାରେ ସେଲ୍ଫି ନେଉଛି ଏଭଳିଆ ସିଚୁଏସନ୍ରେ ଯେମିତି ସେଲ୍ଫି ନ ନେଉ, ସମସ୍ତେ କେମିତି ସୁରକ୍ଷିତ ରହିବେ।